ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆସନ୍ତୁ, ଆଜି ଯିବା ଗୋଟେ ମିନି ବ୍ଲଗ୍ କୁ। ଆଜି ହେଉଛି ଜନ୍ମଦିନ। କାହାର ଜନ୍ମଦିନ, କ'ଣ ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଗକୁ ବି ବହୁତ ସାରା ଭିଡ଼ିଓ ଆସିବ ଆଜି ଦିନର, ଆଜିର ଯାହା ବି ଅଛି। ତ ଆଜି ହେଉଛି ସାନ ନନାର ଜନ୍ମଦିନ। ମାନେ ସାନ ନନା, ମୁଁ ତାକୁ ଡାକେ ସାନ୍ନା। ଆଉ ଦି ଭାଇ ଯେହେତୁ ମୋଠୁ ବଡ଼, ଇଏ ହେଉଛି ବଡ଼ ଭାଇ। ବଡ଼ ଭାଇ ଦେଖିଥିବେ, ଇଏ ହେଉଛି ସାନ ଭାଇ। ଦି ଯାକ ମୋଠୁ ବଡ଼, ଆକୁ ମୁଁ ଡାକେ ସାନା। ସାନନାର ଜନ୍ମଦିନ। ତ ଆମ ଜନ୍ମଦିନରେ କ'ଣ ହୁଏ? କେକ୍ କଟା, ସବୁ ଖାଇବା ପିଇବା ତ ଲାଗିକି ରୁହେ, କିନ୍ତୁ ତା ମାନେ ସକାଳୁ ସକାଳୁ ଷଠି ମାଆଙ୍କର ଆଜି ମାନେ ବୋଉ ପୂଜା କରେ। ତ ଷଠି ହେଉଛନ୍ତି, ବୋଉ କହେ ସବୁବେଳେ, ଶିଳ ହେଉଛନ୍ତି ଷଠି ମା ଆଉ ଶିଳପୁଅ ହେଉଛନ୍ତି ତାଙ୍କ ପୁଅ। ତ ତାଙ୍କୁ ସକାଳୁ ଗାଧୁଆ ପାଧୁଆ କରି ତାଙ୍କ ଦେହରେ ହଳଦୀ, ସିନ୍ଦୁର, ଚନ୍ଦନ, ଫୁଲ, ବସ୍ତ୍ର ସବୁ ପିନ୍ଧାପିନ୍ଧି କରେଇକି ଠାକୁରଙ୍କ ଘରେ ତ ପୂଜାଟି ଆମର ଆରମ୍ଭ ହେଇଯାଏ। ବନ୍ଦାପନା ହୁଏ, ଫୁଲ, ଦୁବ ଚାଉଳ, ବରକୋଳି ପତ୍ର, ଚାଉଳରେ। ଆଉ ଭୋଗ ଲାଗେ ଆମର ସ୍ପେଶିଆଲ ସେଦିନ ସରୁ ଚକୁଳି ଆଉ ସୁଜି କ୍ଷୀରି। ଚାଉଳ କ୍ଷୀରି ବି ହୁଏ। ଯେହେତୁ ଆଜି ବଡ଼ ଭାଉଜଙ୍କର ଆଜି ଉପାସ ଅଛି, ସେଥିପାଇଁ ସେ ଚାଉଳ ଜିନିଷ ଖାଇବେନି। ତ ବୋଉ କ'ଣ କରିଥିଲା ନା ଏକାଥରେ ସୁଜି କ୍ଷୀରି କରିଦେଇଥିଲା। ତ ସୁଜି କ୍ଷୀରି ଆଉ ସରୁ ଚକୁଳି, ବଢ଼ିଆ ସେ ପୂଜା ହେଇଗଲା। ଆଉ ମାନେ ସେ ପୂଜା ସମୟରେ ବୋଉ ଆସି ହୁଳହୁଳି ପକାଇବା ପାଇଁ ବଡ଼ ଭାଉଜ ଡାକିଲା, କାରଣ ବଡ଼ ଭାଉଜ ବଢ଼ିଆ ହୁଳହୁଳି ପକାନ୍ତି, ବହୁତ ସୁନ୍ଦର ହୁଳହୁଳି ପକାନ୍ତି। ମାନେ ବୋଉଠୁ ବି ଭଲ ପକାନ୍ତି। ବୋଉ ବି ଭଲ ପକାଏ, କିନ୍ତୁ ମୋତେ ମୋତେ ସ୍ପେଶିଆଲି ମୋତେ ପଚାରିବେ, ମୋତେ ମୋ ବୋଉ ଅପେକ୍ଷା ତାଙ୍କର, ବଡ଼ ଭାଉଜଙ୍କର ହୁଳହୁଳି ମୋତେ ଭାରି ଭଲ ଲାଗେ ପକାନ୍ତି। ସେ ଯେଉଁ ହୁଳହୁଳି ସାଧାରଣତଃ କେହି ବେଶୀ ଭଲ ପକାଇ ପାରନ୍ତିନି। ଆଉ ବଡ଼ ଭାଉଜ ଆମର ସବୁ ଜାଣିଛନ୍ତି ହୁଳହୁଳି କେମିତି ପକା ହୁଏ। ତ ବୋଉ ବନ୍ଦାପନା କଲା, କାରଣ ମା ହିଁ କରେ ଏଇ ଜିନିଷ ଆଉ ଯିଏ ବଡ଼ ଥାଆନ୍ତି। ମୁଁ ଯେତେବେଳେ ମୋର ଜନ୍ମଦିନରେ ବୋଉ କରେ ଆଉ ଦି ଭାଉଜ ମିଶିକି କରନ୍ତି। ଏଇଠି ଦେଖନ୍ତୁ ଡୁଗୁ କ'ଣ କରୁଛି। ସେ ରକ୍ଷା ସୂତା ଆଣିକି ଖାଲି କହୁଛି, ରାକ୍ଷୀ ବାନ୍ଧିବି, ରାକ୍ଷୀ ବାନ୍ଧିବି, ରାକ୍ଷୀ ବାନ୍ଧିବି। ତ ଡୁଗୁର ଚାଲିଥାଏ ଏମିତି। ସେ ଭିତରେ ବୋଉର ମାନେ ବନ୍ଦାପନା ସରିଗଲା। ଆଉ ଯେହେତୁ ବଡ଼ ଭାଉଜ ସେପଟକୁ ଥିଲେ, ପଛପଟେ ଥିଲେ, ପଳେଇଛନ୍ତି, ହୁଳହୁଳି ପକେଇକି ପଳେଇଗଲେ ରୋଷେଇ ଘର ଆଡ଼କୁ, ତ ଆଉ ଆସିପାରିଲେନି ବନ୍ଦାପନା କରିବା ପାଇଁ କି ସାନନାକୁ। ନହେଲେ ଭାଉଜ, ବଡ଼ ଭାଉଜ ବି ଦିଅରର କରିପାରିବ। ତ ଏମିତି ହେଲା ଆଜିର, ଏତେ ସୁନ୍ଦର ଭାବରେ ପୂଜାପୂଜି ସରିଗଲା। ଆପଣମାନେ, ଆପଣମାନଙ୍କ ଘରେ ସବୁ ଏଇ ଏମିତିଆ ପୂଜା ହୁଏ କି ନାହିଁ, କମେଣ୍ଟ ଦ୍ୱାରା ଟିକେ ଜଣେଇବେ। ଆଉ ଆମର ଠାକୁର ଘରଟା ଟିକେ ଛୋଟ ପଡ଼ିଗଲା, ସେଥିପାଇଁ କି ମାନେ ଆମେ ସବୁବେଳେ ବାପାଙ୍କୁ ଠାକୁରଟା ଆଉ ଟିକେ ବଡ଼ କରିଥିଲେ ହେଇନଥାନ୍ତା? କାରଣ ଶ୍ରୀମା ଅରବିନ୍ଦଙ୍କର ଏବେ ଫଟୋ ଆପଣ ଦେଖିପାରୁଥିବେ, କାରଣ ମୁଁ ବି ଆପଣମାନଙ୍କ ସହିତ ସେୟାର କରିଛି। ଶ୍ରୀମା ଅରବିନ୍ଦଙ୍କର ଯେତେବେଳେ ଫଟୋ ଆମେ ପଣ୍ଡିଚେରୀରୁ ଆଣିଥିଲୁ, ଆପଣଙ୍କୁ ସେୟାର କରିଥିଲି। ଆପଣମାନଙ୍କ ସହିତ ସବୁ କଥା ତ ମୁଁ ସେୟାର କରେ। ତ ଏଇଠି ଶ୍ରୀମା ଅରବିନ୍ଦଙ୍କର ଫଟୋ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ତାଙ୍କର ଫଟୋଟି ଅଛି। ଆଉ ତା ଭିତରେ ବୋଉର ପୂଜା ସରିଗଲା। ବୋଉ କହିଲା, ଟିକେ ଜଲ୍ଦି ଭଲକି ମୁଣ୍ଡିଆ ମାରିଦେ। ଆଉ ଆପଣମାନେ ବି ଟିକେ ମୋ ଭାଇକୁ ଆଶୀର୍ବାଦ କରନ୍ତୁ, ଯେମିତି ତାର ଭଗବାନ ମଙ୍ଗଳ କରନ୍ତୁ, ସବୁଥିରେ ସେ ଉତ୍ତୀର୍ଣ୍ଣ ହଉ। ମାନେ ମୋ ସାନ ଭାଇଟି ଭାରି ଭଲ, ମାନେ ଦି ଭାଇ ଯାକ ମୋର ଭାରି ଭଲ। ତ ଆପଣମାନଙ୍କ ସବୁ ଆଶୀର୍ବାଦ ତା ଉପରେ ଥାଉ। ଏଇଠି ବଡ଼ ଭାଉଜ ଆସିଗଲେ ମୁଣ୍ଡିଆ ମାରିବା ପାଇଁ। ଚାଲିଲୁ ଆମେ, ମୁଣ୍ଡିଆ ମରାମରି ସରିଗଲା। ତାପରେ ମୁଁ ବି ଭିଡ଼ିଓ କରିଥିଲି। ମୁଁ କହିଲି, ହଉ, ଆମେ ତୋତେ ଗିଫ୍ଟ ଦେଲେ ତୁ ବି ଆମକୁ ରାତିରେ ଖାଇବାକୁ ଦେବୁ। ଦେଖାଯାଉ ରାତିରେ କ'ଣ ଦେଉଛି।